ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ। ମୁଁ ମୋର ପ୍ରଥମ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠି ଆମେ ସମସ୍ତେ ପୁରୀ ବାହାରିଛୁ। ଚାଲନ୍ତୁ, ଆପଣ ବି ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ସବୁ ଦେଖେଇବି। ମୋ ଭାଇ ଆଜି କହିଲେ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି। ଜାଣିନି ମୁଁ କରିପାରୁଛି କି ନାହିଁ। ଯଦି କିଛି ମୋର କହିବାରେ ଭୁଲ ହେଇଯାଏ, ମୋତେ କ୍ଷମା କରିବେ। ଏଠି ଆମେ ସମସ୍ତେ ପଇଡ଼ ପିଇକି ବାହାରିଲୁ ବାବା ବରାଳୟଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣ ବି ମୋ ସହିତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ମୋ ସହିତ ବାବାଙ୍କୁ ଦର୍ଶନ କରନ୍ତୁ। ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି ବାବାଙ୍କୁ ଦର୍ଶନ କରିବାକୁ ଯିବା ପାଇଁ, କିନ୍ତୁ ଯେତେବେଳେ ବି ଭାବେ ହେଇପାରେନି। ଯାହା ହଉ, ଆଜି ଏତେ ଦିନ ପରେ ବାବାଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଏଠି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ଆପଣ ବି ଦେଖିପାରୁଥିବେ। ଏଠି ଆମେ ଭୋଗ କିଣି ବାବାଙ୍କ ମନ୍ଦିର ଭିତରକୁ ଯାଉଛୁ। ଫାଷ୍ଟ ତ ଆମେ ମନ୍ଦିର ଭିତରକୁ ଆଗେ ଯାଉ ଯାଉ ଦୀପଟା ଲଗେଇଦେଲୁ। ଦୀପ ଲଗେଇକି ଏଠି ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି କେତେ ମାନସିକ ପାଇଁ ଆସିଛନ୍ତି ବାବାଙ୍କ ପୀଠକୁ। ବହୁତ ସେଦିନ ମାଣବସା ଗୁରୁବାର, ସେକେଣ୍ଡ ଗୁରୁବାର ଥିଲା, ବହୁତ ଭିଡ଼ ଥିଲା। କି ଦୀପ ଲଗେଇ ବସିଛନ୍ତି କି ଗୁଆ ନଡ଼ିଆ ମାନେ ବାବାଙ୍କ ପାଖରେ ବସିବା ପାଇଁ ପୂଜା କରୁଛନ୍ତି। ଏଠି ଆମେ ଭିତରକୁ ଗଲୁ, ଲାଇନ୍ ଲଗେଇଛୁ ଦର୍ଶନ କରିବା ପାଇଁ। ମୋ ନାନାର ଗୋଡ଼ ଭାଙ୍ଗି ଯାଇଛି, ସେ ସେଥିରେ ବି ଯାଇଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଏଠି ଯେହେତୁ ମୋବାଇଲ ଆଲାଉ ନାହିଁ, ମୁଁ ମୋ ଦ୍ୱାରା ଦୂରରୁ ଟିକିଏ ନାକୁରୁ ମୁଁ କରିପାରିଛି ଭିଡ଼ିଓ। ଆପଣ ସମସ୍ତେ ବି ଦର୍ଶନ କରନ୍ତୁ। ଏଠି ଆମେ ଦର୍ଶନ ସାରି ବେଢ଼ା ବୁଲି ବାହାରି ଗଲୁ ବାହାରକୁ। ଏଠି ମୋ ବଡ଼ ଭାଇ ଗୋଟେ କ'ଣ କହୁଛନ୍ତି। ମୁଁ କହିଲି, ତମେ ଯେହେତୁ କହିଛ ମାନେ ବ୍ଲଗ୍ କରିବା ପାଇଁ, ତମେ ବି ମୋ ବ୍ଲଗ୍ରେ ନ ଆସିବ, ସେଇଟା କ'ଣ ହେଇପାରିବ? ଏବେ ବାବାଙ୍କ ଦର୍ଶନ ସାରି ଆମେ ବାହାରିଲୁ। ମୋତେ ସବୁଠୁ ଯଦି ବେଶୀ ଚିଡ଼ି ଲାଗୁଥାଏ, ଏଇ ହେଲମେଟ୍ ମୋ ମୁଣ୍ଡକୁ ହେଉନି। ମୋ ଭାଇ ମୋତେ ଏଇଟା ଦେଇଛି, ମୋର ନେଇଯାଇଛି। ଏଠି ବାବା, ଦାଦା ସବୁ ଆଗକୁ ପଳେଇଥିଲେ। ମୁଁ କହିଲି, ସମସ୍ତେ ଆସ, ମୋ ବ୍ଲଗ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ସମସ୍ତେ ମୋ ବ୍ଲଗ୍ରେ ଦେଖାଯିବା ଦରକାର। କହିବାରୁ ବାବା, ଦାଦା ସମସ୍ତେ ଗାଡ଼ି ସ୍ଲୋ କରି ମୋ ବ୍ଲଗ୍ରେ ସବୁ ଦେଖାଗଲେ, ମୋ ବୋଉ। ଏଠି ଆମେ ବାହାରିଲୁ ବୀର ଗୋବିନ୍ଦପୁର କାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କୁ ଦର୍ଶନ କରିବ, ମାଆଙ୍କୁ ଦର୍ଶନ ନ କରିବ, ସେଇଟା କ'ଣ ହେଇପାରିବ? ଏଠି ଆମେ ବୀର ଗୋବିନ୍ଦପୁର ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ, ଆପଣ ବି ଦର୍ଶନ କରନ୍ତୁ ମୋ ସହିତ ମାଆଙ୍କୁ। ଯେହେତୁ ଗୁରୁବାର ଥିଲା, ମାଆଙ୍କ ମନ୍ଦିର ବି ଭିଡ଼ ଟିକେ ଥିଲା। ଏଠି ମାଆଙ୍କୁ ଆପଣ ବି ଦେଖିପାରୁଥିବେ, ମା କେତେ ବଢ଼ିଆ ସୁନ୍ଦରରେ ସଜା ହେଇଛନ୍ତି। ସମସ୍ତେ ଆମେ ଦର୍ଶନ ସାରି, ମୋ ଭାଇ ଫଟୋଗ୍ରାଫର ହେଇଯାଇଛନ୍ତି, ସମସ୍ତଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ଏବେ ବାହାରିଲୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବୁ, ବାଟରେ ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ ନ କରି ଯିବୁ, ସେଇଟା କ'ଣ କେବେ ହେଇପାରିବ? ଯେହେତୁ ଗୁରୁବାର ଥିଲା, ମା ଧାନ ମେଣ୍ଟାରେ କେତେ ବଢ଼ିଆରେ ସୁନ୍ଦରରେ ସଜାଇଥିଲେ, ଆପଣମାନେ ବି ଦେଖିପାରୁଥିବେ। ଏଠି ଆମେ ପୁରୀରେ ପହଞ୍ଚିଗଲୁ। ତ ବହୁତ ଭିଡ଼ ଥିଲା। ମୁଁ କେବେ ଭାବିନଥିଲି ଦର୍ଶନ କରିପାରିବି ବୋଲି ଚକା ଆଖିକୁ, ମା ଲକ୍ଷ୍ମୀ ମାଆଙ୍କୁ। ଏତେ ବଡ଼ ଲାଇନ୍ ଲାଗିଥିଲା ଯେ କହିବାର ନାହିଁ। ଯାହା ହଉ, ଭଲରେ ଦର୍ଶନ ସାରି ବାହାରିଲୁ। ଏଠି ବାହାରିକି ଆମେ କ୍ଷୀରା କିଣିଲୁ ଘର ପାଇଁ। କ୍ଷୀରା କିଣି ପୁଣି ଆମେ ବଡ଼ ବଡ଼ ଦାଣ୍ଡରେ ପ୍ରଭୁ ପତିତ ପାବନଙ୍କୁ ପୁଣି ଟିକେ ଦର୍ଶନ କରିଦେଇକି ବାହାରି ଗଲୁ ଘରକୁ ଆମେ। ଏବେ ବହୁତ ଜୋର ଥଣ୍ଡା ବି ସେଦିନ ଲାଗୁଥାଏ। ଯାହା ହଉ, ଭଲରେ ଦର୍ଶନ ସାରି ବାହାରିଲୁ। ଏବେ ମୋତେ ତ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ବାଇକ୍ରେ ପୁରୀ ଗଲି। ନହେଲେ ଯେବେ ବି ମୁଁ ଘରେ ବାବା ହେରିକାଙ୍କୁ ଜମା ନିଅନ୍ତି ନାହିଁ। ବେଶୀ ରାତି ହେବ, ଆସି ହେବନି, ଏମିତି ସବୁ ମୋତେ କୁହନ୍ତି। ଯେହେତୁ ମିଶିକି ଯାଇଥିଲୁ ସମସ୍ତେ, ଗୋଟେ ଖୁସି ଲାଗିଲା, ଗୋଟେ ପିକନିକ୍ ଟାଇପ୍ର ଆମର ହେଇଗଲା। ଏଠି ଭାଇ ମୋତେ କହୁଛନ୍ତି, ତୁ ଆରାମରେ ପଛରେ ବସିକି ଯିବୁ, ମୁଁ ଏଠି ଗାଡ଼ି ଚଲେଇ ଚଲେଇ ଯିବି। ମୁଁ କହିଲି, ମୁଁ ଯଦି ଗାଡ଼ି ଚଲା ଜାଣିଥାନ୍ତି, ମୁଁ କ'ଣ ତମ ପଛରେ ବସି ବୁଲିଥାନ୍ତି? ମୁଁ ତ ନିଜେ ଚଲେଇକି ଯାଇଥାନ୍ତି, ତମକୁ କାହିଁ କହିଥାନ୍ତି କି? ସାଙ୍ଗମାନେ, ମୁଁ ଜାଣିନି ମୋ ଦ୍ୱାରା କିଛି କହିବାରେ ମୁଁ ଭୁଲ କରିଥିବି, କରିଥିବି ନିଶ୍ଚିନ୍ତ, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି। ଆଉ ଆପଣମାନେ ପ୍ଲିଜ୍ ସେସବୁ କ୍ଷମା କରିବେ। ଆଉ ଥଣ୍ଡା ଯେହେତୁ ମୋତେ ହେଇଯାଇଛି, ଭଏସ୍ ତ ଯାହା ଶୁଭୁଛି ଛାଡ଼। ଆଉ ପ୍ଲିଜ୍ ଆପଣମାନେ ବି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣମାନେ ବି ମୋ ବ୍ଲଗ୍ରେ ଯୋଡ଼ି ହେଇକି ଏମିତି ରୁହନ୍ତୁ। ମୁଁ ତ ସବୁବେଳେ ବ୍ଲଗ୍ କରିପାରିବିନି, କେତେବେଳେ କେମିତି କରିବି। ଆପଣ ପ୍ଲିଜ୍ ଲାଇକ୍ କରିବେ।